ମହାମାରୀ କରୋନା ସମଗ୍ର ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ଉଭୟ ଜୀବନ ଓ ଜୀବିକା କରୋନା କୋପରେ ପ୍ରଭାବିତ ହୋଇଛି। ଏହା ଭିତରେ ପିଲାଙ୍କ ପାଠପଢ଼ା ବି ପ୍ରଭାବିତ ହୋଇଛି। କରୋନା ପାଇଁ ସ୍କୁଲ ଏତାଲା, ପିଲାଙ୍କ ପାଇଁ ଅନଲାଇନ୍ରେ ପାଠପଢ଼ାର ନିଷ୍ପତ୍ତି ନେଲେ ସରକାର, ହେଲେ ଏହା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ନେଟୱର୍କ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏହି ଛାଞ୍ଚୁଣିଆର ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଏଭଳି ସ୍ଥିତିରେ ମୋବାଇଲ ନେଟୱର୍କ ନଥିବା ରାଜ୍ୟର ପଛୁଆ ଇଲାକାରେ 6278 ଗାଁରେ ନେଟୱର୍କ ନଥିବା ବେଳେ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାର ମାତ୍ର 28.22% ଲୋକଙ୍କ ଇଣ୍ଟରନେଟ୍ ସବସ୍କ୍ରିପ୍ସନ୍ ରହିଛି। ଦେଶର ହାରାହାରି ଟେଲି ଡେନ୍ସିଟି 91.0% ରହିଛି, ସେଥିରୁ ଓଡ଼ିଶାର ସ୍ଥିତିରେ 79.58%। ମାତ୍ର ବାସ୍ତବ କ୍ଷେତ୍ରରେ ରାଜ୍ୟର ଅନେକ ପଛୁଆ ଇଲାକାରେ ମୋବାଇଲ ନେଟୱର୍କ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଛି। ଅନ୍ୟପକ୍ଷରେ ନେଟୱର୍କ ସମସ୍ୟା ପାଇଁ କଲେଜ ପଢୁଆ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ଆଉ ଶିକ୍ଷା ସ୍ୱାସ୍ଥ୍ୟ କହିବା ତ ବହୁତ ଦୂର କଥା, ମେଡ଼ିକାଲଠୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ। ଟାୱାର ଅଭାବରୁ ଆମେ କୌଣସି ଗୋଟେ 108 ଗାଡ଼ି ଥିଲେ ମଧ୍ୟ ସରକାରଙ୍କର ସେ ସଠିକ୍ ଭାବରେ ଆମେ ନେଟୱାର୍କର ସମସ୍ୟା ଯୋଗୁଁ ତାଙ୍କ ପାଖରେ ପହଞ୍ଚାଇ ପାରୁନାହୁଁ। ତେଣୁ ଗୋଟେ ଏଠି ଟାୱାର ଗୋଟେ ନିହାତି ଜରୁରୀ ହେଉଛି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ତୁରନ୍ତ ଗୋଟେ ନେଟୱାର୍କ ଏଠି ବସାଇଲେ ଆମେ ଗ୍ରାମବାସୀ ବିଶେଷ ଉପକୃତ ହେବୁ। ଗତ 2 ବର୍ଷ କୋଭିଡ୍ କଟକଣାରୁ ପାଖାପାଖି ଅଞ୍ଚଳରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମୂର୍ଖ ଭାଗ ବସିଲେଣି। ଏଥିପାଇଁ ସରକାର ଧ୍ୟାନ ଦେବା ଉଚିତ ଯେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କେହି ଅନଲାଇନ୍ରେ ପଢ଼ିପାରୁନାହାନ୍ତି। ଗୋଟେ ନେଟୱାର୍କ ଖୁଣ୍ଟି ବସିବା ଉଚିତ। ଯଦି ସରକାର ଟାୱାର ଖୁଣ୍ଟି ନଦେବେ ଛୋଟ ପିଲାମାନେ ମୂର୍ଖ ହେବା ସହ ଆମେ ରାଜରାସ୍ତାକୁ ଓହ୍ଲାଇ ପାରିବୁ। ଗାଁରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ମଧ୍ୟ ନାହିଁ। ଅନ୍ୟପକ୍ଷରେ ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ ଓଡ଼ିଶା ଶାଖାର ମହାପ୍ରବନ୍ଧକ ପିକେ ନାୟକଙ୍କ ସୂଚନା ଅନୁଯାୟୀ ରାଜ୍ୟର ସମୁଦାୟ 6234 ଗ୍ରାମ ପଞ୍ଚାୟତ ମଧ୍ୟରୁ 347 ଏମିତି ପଞ୍ଚାୟତ ରହିଛି ଯେଉଁଠି ଆଦୌ ନେଟୱାର୍କ ନାହିଁ। ତେବେ ବାସ୍ତବରେ 347 ପଞ୍ଚାୟତ କେବଳ ନୁହେଁ, ରାଜ୍ୟର ଆହୁରି ଅନେକ ଅଞ୍ଚଳରେ ନେଟୱାର୍କ ନାଁକୁ ମାତ୍ର ଆସେ। ତେବେ ଏଠାରେ କିଛି ସୁବ୍ୟବସ୍ଥା କରାନଗଲେ ରାଜ୍ୟର ଏକ ବିରାଟ ବର୍ଗ ପଛରେ ପଡ଼ିଯିବେ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ରାଜ୍ୟର ଦୁର୍ଗମ ଅଞ୍ଚଳଗୁଡ଼ିକରେ ନାହିଁ ମୋବାଇଲ ନେଟୱାର୍କ। କଟକ ବଡ଼ମ୍ବା ବ୍ଲକରେ ଥିବା ବଡ଼ କମ୍ବିଲ ପଞ୍ଚାୟତରେ ଛାଞ୍ଚୁଣିଆ ଭଳି ଆଉ 3 ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀମାନେ ଗାଁଠାରୁ ପ୍ରାୟ 5-6 କିଲୋମିଟର ଦୂରରେ ଥିବା ଏକ ଡ୍ୟାମ୍ ନିକଟରେ କିମ୍ବା ପାଖ ପାହାଡ଼ ଉପରକୁ ଆସି ପାଠ ପଢ଼ୁଥିବା ବେଳେ ଦେଖାଯାଉଛି। ଏପରିକି ଅଧିକାଂଶ ପିଲାଙ୍କ ପାଖରେ ମୋବାଇଲ ନଥିବାରୁ ଗୋଟିଏ ମୋବାଇଲରେ 5 ଜଣ ଲେଖାଏଁ ପିଲା ପାଠ ପଢ଼ୁଛନ୍ତି। ତୁମେ ଜାଣିଥିବ ଏବେ ତୃତୀୟ ଲହର ଓମିକ୍ରନ୍ ଆସୁଛି, ଏବେ ସ୍କୁଲ ବି ଆଉଥରେ ବନ୍ଦ ହୋଇଯାଇପାରେ, ଆମେ କେମିତି ପାଠ ପଢ଼ିବୁ? ସେଥିପାଇଁ ସରକାରଙ୍କୁ ବିନୀତ ଅନୁରୋଧ କରିକି ଦୟାକରି ଆମ ଛଞ୍ଚୁଣିଆ ଗ୍ରାମକୁ ଗୋଟେ ଟାୱାର ଖୁଣ୍ଟି ଦେବାକୁ ଦେବେ। ସରକାରକୁ ବିନୀତ ଅନୁରୋଧ କରେ କି ଆମ ଗାଁରେ ଟାୱାର ଦେଲେ ଆମ ଘରେ ଘରେ ଯେଉଁ ମୋବାଇଲ ଅଛି ସେସବୁ ଚାଲିପାରିବ। ଯଦି ନ ଦେବେ ଛୋଟ ପିଲାମାନେ ମୂର୍ଖ ହେବେ, ଆମେ ବି ମୂର୍ଖ ହେବୁ, ସେଥିପାଇଁ ସରକାର ଦାୟୀ ରହିବେ। ଆମ ଗାଁରେ ନେଟୱାର୍କ ନାହିଁ, ଆଉ ଆମ ଗାଁକୁ କେଉଁ ସରକାର ଅନେଇ ନାହାନ୍ତି। 5-5 ଥର 50 ଥର ବି ଯାଇକି କହିଲୁଣୁ, କେଉଁ ଲୋକ ଶୁଣିବାର ନାହିଁ। ଆଉ ଭୋଟ ଦେଲା ବେଳକୁ ଧାଇଁ ଆସୁଛନ୍ତି, ଭୋଟ ନେଲା ବେଳକୁ ଆଉ କେହି ନାହିଁ। ଆମର ସବୁ ପିଲା ଛୁଆ ସମସ୍ତେ ବି ଅସୁବିଧାରେ ପଡ଼ୁଛୁ। ମେଡ଼ିକାଲରେ ଆମର ଦୂର ବାଟ, ଆମର ଏଠି ମେଡ଼ିକାଲ ନାହିଁ, ନଉ ନଉ ଲୋକ ବାଟରେ ମରିଯାଉଛନ୍ତି, ଆଉ କ'ଣ ସରକାର ଆମକୁ କ'ଣ ନେଉଛନ୍ତି? ସରକାର କେବଳ ଅନଲାଇନ୍ ପରୀକ୍ଷା ଉପରେ ଧ୍ୟାନ ଦେଉଛନ୍ତି, କିନ୍ତୁ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ଓ ନେଟୱାର୍କ ସୁବିଧା ଅଛି କି ନାହିଁ ତାହା ଦେଖିବା ଜରୁରୀ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।